ଜାଲ ମଶାରୀ ଜାଲ ଦେଇଦେଇଛୁ, ମାଛ ଛଡ଼ା ହେଇଛି ଆମ ଗଡ଼ିଆରେ, ପାଣି ମାଛ ବାହାରି ଯାଉଛନ୍ତି। ଏଠି ଜାଲ ଦିଆହେଇଛି, ଏଠି ବି ଦିଆହେଇଛି ଆମ ଇଏ କିଆରି, ଇଏ ତାଙ୍କ କିଆରି, ଆମର ଯେଉଁ ଗଡ଼ିଆ ଗଡ଼ିଆ ମୁଁ ଆଜି ଦେଖୁଛି ପୁରା ଫୁଲ୍ ହେଇଯାଇଛି। ଆମେ ଗଡ଼ିଆରେ ଗାଧୋଉଛୁ, ଗଡ଼ିଆରୁ ପାଣି ନେମି, ସେଠି ପିଜୁଳି ଗଛ କେତେ ପାଣି, କେତେ ପାଣି, ଗୋବରା କହିବେ ଗୋବରା କାଢ଼କୁ ଗଲା, ପିଜୁଳି ହେଇଛି, ପିଜୁଳି ଗଛ ନଇଁ ହେଇଛି ବର୍ଷା ହେଇକିରି। ଆମ ଗୁଡ଼ମୁତି ଗୁଡ଼ମୁତି ଖସିଗଲାଣି, ପଡ଼ିଯିବି, ଗୁଡ଼ମୁତି ହେଇ ବାହାରି ହେଇଛି ଗୁଡ଼ରୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍ ସବସ୍କ୍ରାଇବ୍ କରିବେ। ବର୍ଷାରେ ବର୍ଷାରେ ଗଛ ପୁରା ଉପୁଡ଼ି ଯାଇଛି, ପିଜୁଳି ଗଛ ଉପୁଡ଼ି ଯାଇଛି ବର୍ଷାରେ, ଗାତା ପିଜୁଳି ଆଣି ପିଜୁଳି ଆଣିନି ଗଡ଼ିଆରେ କେତେ ପାଣି। ପହଁରିମି ନା ଟିକେ, କାଲି ଟିକେ ପହଁରିମି, ଆଜି ଟିକେ ପିଲାଦିନ କଥା ମନେ ପଡୁଛି। ମାଛ ପାଉନି ପାଉନି, ଏଠି ଆଉ ଦିଟା ପିଜୁଳି ନେମି, ଆଉ ଦିଟା ପିଜୁଳି ଏଠି ନେମି, ଆମେ ସବୁବେଳେ ଗଡ଼ିଆରେ ଗାଧୁ, ଇଏ ହେଲା ଟିକେ ଆମର ଅସୁବିଧା, ଆମେ ଏଇ ସବୁବେଳେ ପୋଖରୀରେ ଗାଧୁ। ଏଠି ଦେଖନ୍ତୁ ଗୁଡ଼ ପାଉନି, ଏଠି ମୁଁ ପାଇଛି ଟିକିଏ ପାଇଛି, ଆଣିନି ପିଜୁଳି ଗୋଟେ ଆଣିନି, କୁକୁର ମତେ ଦେଖି ବିକୁଛୁ କ ନାଗି। ହ
କାନ୍ଦିଆ କୋଉଦିନ ପାଚି ଆମ ବାଡ଼ିରେ ଏଇ କାନ୍ଦିଆ ଗଛ ହେଇଛି, ଏଠି ଏଇ ଡାଲି ଗଛ ହେଇଛି, ଦେଖନ୍ତୁ ଆଜି ଏଇ ଡାଲି ଗଛ ଦେଖିଛି, ହରଡ଼ ଡାଲି।